ନମସ୍କାର। ଆମର ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ତରଫରୁ ଏ ମେଡ଼ିକାଲରେ ହେଉଥିବା ଅବ୍ୟବସ୍ଥା ବିରୁଦ୍ଧରେ ଆଉ ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଲା। ଆମେ ସମସ୍ତେ ଢେଙ୍କାନାଳର 20 ଲକ୍ଷ ଲୋକ ଏଇଠାରେ ଉପଚାର ପାଉଛେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଆଉ ମୁଖ୍ୟ ଚିକିତ୍ସାଳୟ। ଏଠି ଡାକ୍ତରୀ ଡ୍ୟୁଟି, ଡାକ୍ତରୀ ବ୍ୟବସ୍ଥା ଏବଂ ପରୀକ୍ଷା ନିରୀକ୍ଷାର ଯେଉଁ ଲାବୋରେଟୋରୀ, ଇଏ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତା ସାଙ୍ଗକୁ ବାଟମାରଣା କରାହେଉଛି ରୋଗୀଙ୍କର ଖାଦ୍ୟ ଏବଂ ଔଷଧ। ଇଏ ପୁରା ସିଧାସଳଖ ବାଟମାରଣା ହେଉଛି। ଆଉ ଆମେ ଆନ୍ଦୋଳନ କଲୁଣି, କିନ୍ତୁ ୟାର କୌଣସି ନିଦାନ ଏମାନେ କଲେ ନାହିଁ କି ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ଉପେକ୍ଷା କରୁଛି ଏ ଆନ୍ଦୋଳନକୁ। ତେଣୁକରି ପ୍ରଶାସନକୁ ଚେତାଇବା ପାଇଁ, ଜଗାଇବା ପାଇଁ, ଆକ୍ସନକୁ ଆଣିବା ପାଇଁ ଆଉ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏଇଠୁ ଏକ ରାଲିରେ ଆମେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯିବୁ ଆସନ୍ତା 24 ତାରିଖ ବୁଧବାର ଦିନ ଏବଂ ଜିଲ୍ଲାପାଳଙ୍କ ସାମ୍ନାରେ ଘଣ୍ଟି, ଘଣ୍ଟା, ଢୋଲ ବଜାଇକି ତାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ କରିବୁ। ଆଉ ଢେଙ୍କାନାଳବାସୀଙ୍କର ଏଇ ଯେଉଁ ଅସୁବିଧା ଅଛି ମେଡ଼ିକାଲର, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।